नमस्कार मु सुश्री मो चैनल को आपण मानको स्वागत। तो आज आम आम पन्ना बनैवा शिखा तो से सब सामग्री दरकार मो डिस्क्रिप्शन बॉक्स रे आपण मानको मिली जीव आपण माने चेक करिने बे। तो मु एटी 5 रु 6 डी कंचा आंब को कुकर रे 2 3 डी सिटी लगे रखी नै छी। गोटे बल आइसिंग सुगर नै छी, गोटे बल आइस क्यूब नै छी, कोला लुण नै छी, जीरा लंका गुंड आ ठंडा पानी आवश्यक अनुसार। तो प्रथमे आमे ठंडा पानी देकी आंब गुडा को एडी चकटी नबा। प्रथमे आंबर चोपा छोड़ी नेबे, तापर आंब को भल से चकटी की आंबर गुटली गुडा को अलगा करी नेबे। आपण एडी आपण दरकार मुताबक पानी देबे, बेसी पानी देबेनी, आपण के हिसाब रे अल्प अल्प पानी देई आ चकटी नेबे। ଏଇଠି ମୁଁ ଆମ୍ବର ସବୁ ପଲ୍ପ ଗୁଡ଼ାକ ମୁଁ କାଢ଼ି ନେଇଛି ଆଉ ଗୁଟଲି ଗୁଡ଼ାକ ଅଲଗା କରି ନେଇଛି। ତ ଏବେ ଆକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭର୍ତ୍ତି କରିଦେବି। ଆପଣମାନେ ଚାହିଁଲେ ଆକୁ ହ୍ୟାଣ୍ଡ ବ୍ଲେଣ୍ଡର୍ରେ ବି କରିପାରିବେ। ଆଉ ମୁଁ ଆକୁ ଟିକିଏ ସେ ବଲ୍ଟା ଧୋଇକି ଟିକିଏ ପାଣି ଦେଇଦେବି ଆଉ 2-3 ଟେବୁଲ ସ୍ପୁନ୍ ମୁଁ ଆଇସିଂ ସୁଗାର ଦେବି। ଆଉ ଯଦି ଆପଣମାନଙ୍କ ପାଖରେ ଆଇସିଂ ସୁଗାର ନାହିଁ ତାହେଲେ ଆପଣମାନେ ଚିନିକୁ ବି ଗୁଣ୍ଡ କରି ନେଇପାରିବେ। ଏବେ ମୁଁ ଆଇସିଂ ସୁଗାର ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିବେ। ଆଉ ଭଲସେ ଆଇସିଂ ସୁଗାର ଦେଇସାରିଲା ପରେ ମୁଁ ଆକୁ ବନ୍ଦ କରି ଭଲସେ ଗୋଟେ ମିନିଟ୍ ବ୍ଲେଣ୍ଡ କରିଦେବି। ଏଇଠି ମୁଁ ବ୍ଲେଣ୍ଡ କରି ନେଇ ଆସିଛି, ଦେଖନ୍ତୁ ଏଇଠି ପୁରା ମୁଁ ପତଳାସେ ବ୍ଲେଣ୍ଡ କରି ନେଇଛି। ଏବେ ତାକୁ ମୁଁ ଗୋଟେ ଜାର୍ରେ ଟ୍ରାନ୍ସଫର୍ କରିନେବି ସର୍ଭ କରିବା ପାଇଁ। ତ ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ପ୍ରଥମେ ସର୍ଭ କରିବା ପାଇଁ ମୁଁ 2 ଗ୍ଲାସ୍ରେ ଅଳ୍ପ କିଛି ଆଇସ୍ କ୍ୟୁବ୍ ନେବି। ଏବେ ଟିକେ ଟିକେ ଆଇସିଂ ସୁଗାର ମୁଁ 2 ଯାକ ଗ୍ଲାସ୍ରେ ଦେବି। ଆପଣମାନେ ଚାହିଁଲେ ଏଇ ଷ୍ଟେପ୍କୁ ଆପଣ ବି କରିପାରିବେ, ଏଇଟା ଅପ୍ସନାଲ୍ ଅଛି। ଏବେ ମୁଁ ରଖିଥିବା ଆମ୍ ପନ୍ନାକୁ ମୁଁ ସେଥିରେ ଦେବି। ଏବେ ଉପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେବି। ଏବେ ଟିକେ କଳା ଲୁଣ ଦେବି। ଏବେ ଆକୁ ଗୋଳେଇକି ଭଲସେ ଥଣ୍ଡା ଥଣ୍ଡା ସର୍ଭ କରିବେ।